ଯେକୌଣସି ଜିନିଷର ସଠିକ୍ ସମୟ ନ ଆସିବା ଯାଏଁ କିଛି ବି ହୁଏନି। ସତ ନା ସାଙ୍ଗମାନେ କହିଲେ ଦେଖି? ଠାକୁରଙ୍କର ଗୋଟେ ସିଂହାସନ ଆଣିବି ହେଇକି ଏପର୍ଯ୍ୟନ୍ତ ଆଣିପାରୁନି। ଛାଡ଼ନ୍ତୁ ସେସବୁ କଥା। ଯେହେତୁ ଆଜି ହଜବେଣ୍ଡ ଯିବାର ଥିଲା ସକାଳୁ ଅଫିସ୍, ତ ତାଙ୍କ ପାଇଁ ଟିକେ ସିମେଇ ଉପମା ବନେଇବି ଭାବିଲି। ସେଥିପାଇଁ ସିମେଇକୁ ମୁଁ ଭାଜିକି ହାଫ୍ ବଏଲ୍ଡ କରିକି ରଖିଦେଇଥିଲି। ତାପରେ ଏଇଠି ପିଆଜକୁ ଟିକେ ଭଲରେ ଭାଜି ଦେଇକି ସେଥିରେ ଟିକେ ଟମାଟୋ ଆଉ କଞ୍ଚା ଲଙ୍କା କାଟିକି ପକେଇ ଦେଇଥିଲି। ତାପରେ ଦେଇଥିଲି ଟିକେ ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ହଳଦୀ, ଆଉ ଟିକେ କାଶ୍ମୀର ଚିଲି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ବିଲକୁଲ ବି ଭୁଲିବେନି। ଟିକେ ଦେଇଦେବେ ମ୍ୟାଗି ମସଲା। ମ୍ୟାଗି ମସଲା ଦେଲା ପରେ ୟାର ଯେଉଁ ଟେଷ୍ଟ କୁହନ୍ତୁନି ସାଙ୍ଗମାନେ, ପୁରା ଲାଜବାବ। ତାପରେ ଏଠି ମସଲା କଷି ହେବା ପରେ ମୁଁ ଯେଉଁ ସିମେଇକୁ ରଖିଥିଲି ତାକୁ ଏଥିରେ ପକେଇଦେଲି। ତାପରେ ତାକୁ ଭଲରେ ମିକ୍ସ କଲି, ଯେମିତି ମସଲା ଆଉ ସିମେଇ ପୁରା ଭଲରେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ ଫାଇନାଲି ଆମର ସିମେଇ ଉପମା ହେଇଗଲା ରେଡ଼ି। ତାପରେ ଏଇଠି ମୁଁ ଟିକେ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ଭଲରେ ପକେଇଦେଲି। ଦେଖୁନାହାନ୍ତି ମୋ ସିମେଇ ଉପମା କେତେ ସୁନ୍ଦର ହେଇଛି ଆଉ ଖାଇବାକୁ ବହୁତ ସୁଆଦିଆ ହେଇଥିଲା। ସତରେ ସାଙ୍ଗମାନେ। ତାପରେ ଏଇଠି ହଜବେଣ୍ଡକୁ ଦେଇଦେଲି ଖାଇବାକୁ। ସିଏ ଖାଇବା ଭିତରେ ମୁଁ ପଳେଇଥିଲି କିଚେନ୍ କ୍ଲିନ୍ କରିବାକୁ, କାରଣ ରୋଷେଇ ସରିବା ପରେ କିଚେନ୍ କ୍ଲିନ୍ କରିବା ନିହାତି ଜରୁରୀ, ନହେଲେ ମହାଲକ୍ଷ୍ମୀ ପରା ରାଗିଯାଆନ୍ତି। ତାପରେ ଏଇଠି ହଜବେଣ୍ଡ ପଳେଇଥିଲେ ଡ୍ୟୁଟି। ମୁଁ ଯାଇକି ବାଲକୋନିରେ ତାଙ୍କୁ ଟିକେ ଟାଟା ବାଏ ବାଏ କରିଦେଇକି ଆସିଲି। ତାପରେ ଶିବାଂଶ ଶୋଇଥିବା ଭିତରେ ମୁଁ ଜଲ୍ଦି ଯାଇକି ଗାଧେଇକି ନିଜର କାମ କରିବା ପାଇଁ ଆସିଲି, ମାନେ ଠାକୁର ପୂଜା। ଏଇଥିପାଇଁ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଠାକୁର ବାସନ ଧୋଇ ଦେଇକି ଠାକୁର ପୂଜା କରିବାକୁ ଟିକେ ପଳେଇଲି। ଦେଖୁନାହାନ୍ତି ଏବେ ଠାକୁର ପୂଜା ସରିଗଲା। ଯେଉଁ କଥାଟା କହୁଥିଲି, ଏବେ ଦେଖନ୍ତୁ ଠାକୁର ମୋର ଆଜି ପର୍ଯ୍ୟନ୍ତ ଏଇ ପୁରୁଣା ସିଂହାସନରେ ଅଛନ୍ତି। କେଉଁଦିନ ତାଙ୍କର କୃପା ହେବ କେଜାଣି, ନୂଆ ସିଂହାସନ ଆସିବ, ସିଏ ବସିକି ପୂଜା ହେବେ। ତାପରେ ଶିବାଂଶ ଆମର ଉଠି ଯାଇଥିଲା। ଉଠିବା ପରେ ଦେଖନ୍ତୁ ସେ ଛୋଟ ପିଲା ସିନା, ଦେଖନ୍ତୁ କେତେ ସୁନ୍ଦର ଭାବରେ ନିଜ କାମ ନିଜେ କରୁଛି। ତ ଏଠି ଶିବାଂଶ ତାର ବ୍ରସ୍ କରିଦେଇଥିଲା। ତାପରେ ମୁଁ ତା ମୁହଁ ଫୁହଁ ଧୋଇକି ତାକୁ ଟିକେ ଫ୍ରେଶ୍ କରିଦେଇଥିଲି। ଫ୍ରେଶ୍ କରିବା ପରେ ଛୋଟ ପିଲା ସିନା, ତା ମାଇଣ୍ଡଟା ଫ୍ରେଶ୍ କେମିତି ହେବ, ସେଥିପାଇଁ ତାକୁ ଟିକେ ଗେହ୍ଲା କରିଦେଇଥିଲି। ତାକୁ ଗେହ୍ଲା କରିକି ମୁଁ ମୋର ବ୍ରେକଫାଷ୍ଟ କରିଦେଇଥିଲି। ଯେଉଁ ସିମେଇ ଉପମା ବନେଇଥିଲି ମୁଁ ମୋର ଖାଇ ଦେଇଥିଲି। ତାପରେ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଛୋଟ ପିଲାଙ୍କୁ ଖୋଇବା କେତେ କଷ୍ଟ କହିଲେ ସାଙ୍ଗମାନେ। ଏଇଠି ଶିବାଂଶକୁ ମୁଁ ଗପ କହିକି ସିଏ ମୁଁ ମିଶିକି ଟିକେ କରିକି ଆମେ ବ୍ରେକଫାଷ୍ଟ କରିଦେଇଥିଲୁ। ଶିବାଂଶ କହୁଛି ଖାଇବା କେତେ ଟେଷ୍ଟ ହେଇଥିଲା। ଭିଡ଼ିଓ ଯଦି ଭଲ ଲାଗିଛି